କୋଣାର୍କ ସୂର୍ଯ୍ୟ ମନ୍ଦିର ପରି ଆଉ ଏକ ସୂର୍ଯ୍ୟ ମନ୍ଦିର। 1.5 ଲକ୍ଷ ବର୍ଷ ତଳେ ମାତ୍ର ଗୋଟିଏ ରାତିରେ ନିର୍ମାଣ ହୋଇଥିଲା ଏହି ମନ୍ଦିର। ଏ ସୂର୍ଯ୍ୟ ମନ୍ଦିର କେଉଁଠି ରହିଛି, ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାଭାରତ ସମୟରେ ସୂର୍ଯ୍ୟ ଦେବଙ୍କୁ ବିଶେଷ ପୂଜା କରାଯାଉଥିଲା, ତେବେ ଏହି ପୂଜା ପାଇଁ ଏକ ସୂର୍ଯ୍ୟ ମନ୍ଦିରରେ ଲାଗିଥାଏ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ବିହାରରେ ଏହି ସୂର୍ଯ୍ୟ ମନ୍ଦିର 1.5 ଲକ୍ଷ ବର୍ଷ ପୁରୁଣା ବୋଲି ବିଶ୍ୱାସ ରହିଛି। ଦେଶରେ ସୂର୍ଯ୍ୟ ଦେବଙ୍କର ଅନେକ ପ୍ରାଚୀନ ଏବଂ ପ୍ରସିଦ୍ଧ ମନ୍ଦିର ରହିଥିବା ବେଳେ ଓଡ଼ିଶାର କୋଣାର୍କ ମନ୍ଦିର ଏମାନଙ୍କ ମଧ୍ୟରେ ପ୍ରଥମ ହୋଇଥାଏ, କିନ୍ତୁ ବିହାରର ଏହି ସୂର୍ଯ୍ୟ ମନ୍ଦିରରେ ଭରି ରହିଛି ବିଶ୍ୱାସ। ଛଟ୍ ମହାପର୍ବରେ ମନ୍ଦିରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥାଏ। ଔରଙ୍ଗବାଦ ଜିଲ୍ଲାର ଅବସ୍ଥିତ ଏହି ମନ୍ଦିରକୁ ଭଗବାନ ବିଶ୍ୱକର୍ମା ନିଜେ ଗୋଟିଏ ରାତିରେ ନିର୍ମାଣ କରିଥିଲେ, ଯାହାର ଦ୍ୱାର ପଶ୍ଚିମ ଦିଗରେ ରହିଛି। ଭଗବାନ ସୂର୍ଯ୍ୟ ଏଠାରେ 7ଟି ଘୋଡ଼ା ସହ ବସିଥିବାର ଦେଖିବାକୁ ମିଳିଥାଏ। ଏହି ମନ୍ଦିରରେ ସୂର୍ଯ୍ୟଙ୍କର 3ଟି ରୂପ ରହିଛି, ଯଥା ଉଦୟାଚଲ, ମଧ୍ୟାଚଲ ଏବଂ ଅସ୍ତାଚଲ। 3ଟି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଏହି ପ୍ରାଚୀନ ମନ୍ଦିରର ଉଚ୍ଚତା 100 ଫୁଟ ହୋଇଥିବା ବେଳେ ଏହା ପ୍ରାୟ 1.5 ଲକ୍ଷ ବର୍ଷ ପୂର୍ବେ ସ୍ଥାପିତ ହୋଇଥିବା ଧାର୍ମିକ ବିଶ୍ୱାସ ରହିଛି। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ଏହାର ନିର୍ମାଣରେ କୌଣସି ମାଟିର ବ୍ୟବହାର କରାଯାଏ ନାହିଁ। ତେବେ ଗୋଟିଏ ରାତି ମଧ୍ୟରେ ଏହି ମନ୍ଦିର କିପରି ନିର୍ମାଣ ହୋଇପାରିଲା, ଏହା ଏକ ରହସ୍ୟ ହୋଇ ରହିଯାଇଛି। ଔରଙ୍ଗାବାଦରୁ 18 କିଲୋମିଟର ଦୂରରେ ଅବସ୍ଥିତ ଏହି ପୁରୁଣା ସୂର୍ଯ୍ୟ ମନ୍ଦିର, ତେବେ ମନ୍ଦିର ବାହାରେ ଏକ ଶିଳାଲେଖାରେ ବ୍ରାହ୍ମୀ ସ୍କ୍ରିପ୍ଟରେ ଶ୍ଳୋକ ଲେଖା ହୋଇ ରହିଛି। ଏହାକୁ ଦେଖିଲେ ମନ୍ଦିର ପ୍ରାୟ 1,50,019 ବର୍ଷ ବୋଲି ଜଣାଯାଉଛି। ତେଣୁ ଏହି ମନ୍ଦିରକୁ ସ୍ୱୟଂ ଭଗବାନ ବିଶ୍ୱକର୍ମା ହିଁ ପ୍ରସ୍ତୁତ କରିଥିବା ବିଶ୍ୱାସ କରାଯାଏ। ତେବେ ଏ ଥିଲା ବିହାରର ସେ ସୂର୍ଯ୍ୟ ମନ୍ଦିର ଯେଉଁଠି ଅନେକ ବିଶ୍ୱାସ ଧର୍ମ ଲୁଚି ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।